नमस्कार प्राइम डिबेट को स्वागत करुछी अविनाश चोर घर सबुबले अंधार न थाए बोध हुए कलाहांडीर ठिकादार करित कर्मा पुरुष बंटी अग्रवाल एक कथा भूली जाइतिला किंतु जो दिन ईटीवी प्रथमे ए घटनार पर्दाफाश कला एवं ता उपरे रिपोर्ट प्रकाश कला बोध हुए तार निद भांगिला एवं सेदिन ता कथा एवं भावना भूल प्रमाणित हेला जे चोर घर बे आलोक आसे एवं तार कार्य एवं कारनामा भी आलोक आसे एक कथा बंटी अग्रवाल जानी पार्थिव कथा एथिपाई जे बंटी अग्रवाल रो संस्था किभली भाव में 50 रु अधिक जाल टीडीआर दे कोटी कोटी टंकार ठिका काम हातेथिला एहाकु नै रिपोर्ट प्रकाश करथिला ईटीवी एवं लगातार भाव में रिपोर्ट को रहितला एवं पूर्त विभाग सुपारिश करथिला मुख्यमंत्री को तार ठिका संस्था सूरज एंटरप्राइजेस को ब्लैक लिस्टेड करिबा पई आज मुख्यमंत्री यहाँ को अनुमोदन करिछंती एवं संस्था ब्लैक लिस्टेड होउछि एवं कथा होउछि जे बंटी अग्रवाल उपर कार्यानुष्ठान केबे ठिका संस्था तो ब्लैक लिस्टेड हेला एवं ताकु गिरफ केबे करा जीव एवं ए संपर्क रे कलाहांडीर एसपी जे रहिछंती एम संदीप संपत कहिछंती जे ता एगेंस्ट रे प्रमाण ठुलो चलीछि एवं ता परे ताकु गिरफदारी करा जीव बा ताकु गिरफ करा जीव एवं अनेक विभाग मध्ये ए संपर्क रे 4 दिन हेला एतला दे सालेनी कोठि अछि बंटी अग्रवाल एवं केबे से गिरफ हबो एहाकु नै प्रश्न उठुछि गणमाध्यम तरफरु एहाकु नै कलाहांडीरु मध्ये प्रश्न उठुछि एवं जो माने ठिकादार रहिछंती अनेक जगह से प्रश्न भी सेमाने करुछंती एहाकु नै रहिछि आलोचना केबे बंधा हेबो बंटी तबे गुरुत्वपूर्ण प्रश्न सामना को आसुछि पुलिस को बंटी का जालियातीर आउ केते प्रमाण दरकार जेहेतु बंटी को धरिबा पई प्रमाण जोगाड़ करिवार कथा कहुछि काहे कि ना एते प्रमाण मिलि सारिया परे पुलिस को आउ केते प्रमाण दरकार एते दिन धरि बंटी को किभली बर्दाश्त करुथिले सरकारी बाबू माने किभली भाबरे जानि पारनथिले जे 50 टी जाल टीडीआर हेला एवं ताटु अधिक मध्ये रहिछि एवं काहे कि ए जाय फेक टीडीआर जालियातीर हेउ नथुला पर्दाफाश ए दायित्व कोन सरकारकर नहे कि किबा सरकारी विभाग रे थिबा बाबू मानकर एवं बंटी साम्राज्य बढ़े बारे क्यों मानकर प्रचंड हाथ रही क्यों माने ये असाधु मेंट भितर थिले एवं ताकु सहाय्य करुथिले एवं तदंत परिसर को आसिबे कि सेई असाधु ऑफिसर जो मानक प्रचंड हाथ रहितला एवं बैंक अधिकारी जदि टीडीआर रे समानक संतुष्टि थाय बा फेक टीडीआर प्रस्तुत करिछन्ते प्रसंग रे आलोचना को आसिबा आलोचना पय अंशत अछन्ति अशोक रथ पूर्वतन कार्यनिर्वाही निर्देशक नालको स्वागत करिबे सर प्रभात दास अछन्ति सभापति ठिकादार महासंघ एवं सुक्त बिपिन सिंह अछन्ति वरिष्ठ सांबादिक अपन समस्त को स्वागत करुछि प्रथमे आसिबे सुक्त दास को निकट को सुक्त दास बंटी भावुला जे सी एक 420 एवं 440 बोली भावुला निजुक किंतु 420 हो गला एवं कथा एथिपाई जेतेबेले आपणकर सब कथा एवं देशर जेतेबेले बड़ बड़ अट्टाकार कथा कहतु ब्रिज रहा कहतु जो निर्माण मान होती आपणकर बड़ हाथ अच्छी बड़ सहयोग अच्छी किंतु यही पंडा इनफ्रा प्रोजेक्ट किंवा सूरज एंटरप्राइजेस जे बंटी अग्रवाल रही संस्था यही किसी लोकों पर किसी ठिकादार आपण मैंने बदनाम होती आपण प्रोफेशन ऊपर कला दाग लगुच सुक्त दास यो बंटी अग्रवाल जो ठिकादार टी तार उत्थान मात्र 10 वर्ष भीतर अच्छा सरकार बाबू मानकर जदि प्रत्यक्ष सहयोग न थांता ताहले बंटी अग्रवाल आज जो परिस्थिति बा जो उच्चर पहुँची से उच्चतार पहुँची पारि न थांता ओके तेणु वर्तमान जो परिस्थिति केवल बंटी अग्रवाल को दायी कले हम ना ये जो जो वर्तमान सरकारी जो कार्यकलाप रही जो जोपर भाव में सब जिनस को मैनेज वर्तमान कंस्ट्रक्शन काम एमती बंटी अग्रवाल सृष्टि प्रत्येक पदक्षेप बंटी अग्रवाल सृष्टि बंटी अग्रवाल रही मोर धारणा जे बहु बंटी अग्रवाल रही जड़े जड़े बंटी अग्रवाल धरा पड़ुंट आहरी हुए तो अनेक बंटी अग्रवाल आगे आसवे धरा पड़े तो ये जो बंटी अग्रवाल मैंने संस्था भितर रही एक कथा कौन सरकार को जना ना कि बंटी अग्रवाल मैंने याबे एक कथा कौन से अधिकार और जागिर हो जाए ठिकादारी संस्था भितर देखु बंटी अग्रवाल हूँ गोटे ठिकादार सी निश्चय चेष्टा कर तार जमी विभिन्न बाटर केमती काम आदा करने किंतु सरकारी कल सेमती भाव में रहा कथा जमीक ये कौन सी असाधु लोक जमी आसिक तार क्षमता विस्तार न करे आगुरु थिला ए परिस्थिति पाई आगुरु थिला जे ठिकादार माने गोटे निर्दिष्ट परिमाण रे सरकार को पाखरे जमा रखुले जो आगुरु 2.5 लाख टंका थिला 2.5 लाख टंका जमा रखिले से माने विभिन्न जगह टेंडर दे पारथले
ତାକୁ ଏ ସରକାର ଆସିଲା ପରେ ତାକୁ ଉଠାଇଦେଲେ, କହିଲେ ଯେ ନା ପ୍ରତି ଇଏରେ ଲୋକ ମାନେ କ'ଣ ଠିକାଦାର ତାର ଦେବ। ଇଏ କେବଳ କରାହେଲା କେବଳ ଅଣ ଓଡ଼ିଆ ଅସାଧୁ ଯେଉଁ ଠିକାଦାର ଅଛନ୍ତି ତାଙ୍କୁ ସାହାଯ୍ୟ କରିବାକୁ। ମୁଁ ଅଣ ଓଡ଼ିଆ ମାନେ କହୁନି ଯେ କେବଳ ମାନେ ଅନ୍ୟ ଇଏ ଗୋଷ୍ଠୀ ମାନେ ଓଡ଼ିଶା ବାହାରର ଏବଂ କିଛି ଆଉ ଅସାଧୁ ଇଏ ଏହିମାନଙ୍କୁ ସାହାଯ୍ୟ କରିବା ପାଇଁ ଇଏ ସୃଷ୍ଟି ନାହିଁ। କଥା ହେଉଛି ତ ଦାସ, ନିୟମ କାନୁନ ଅଛି, ତା ଭିତରେ ଆମେ ନିୟମ କାନୁନରୁ ବାହାରିବା, କଳା ସାମ୍ରାଜ୍ୟକୁ ମିଳେଇବା, ସେଥିପାଇଁ ଆମେ ଦୋଷୀ କି ନୁହେଁ। ପ୍ରଥମେ ଯେ ଆଗେ ଆମେ କଳା ସାମ୍ରାଜ୍ୟକୁ ଯିବା ପାଇଁ ମନ ବଳଉଛନ୍ତି, ତାପରେ ଦ୍ୱିତୀୟତଃ ଯିଏ ଆମକୁ ଚେକ୍ କରିବା କଥା ସିଏ ତ କରିନି, ତାର ତ ଭୁଲ ନିହାତି ରହିଛି। ନାଇଁ ନାଇଁ ଆଜ୍ଞା, ଦେଖନ୍ତୁ ଜିନିଷ ହେଉଛି ଗୋଟେ ହାତରେ କେବେ ତାଳି ବାଜେ ନାହିଁ, ତେଣୁ ଦୁଇ ହାତ ନହେଲେ ତାଳି ବାଜିପାରିବ ନାହିଁ। ବଣ୍ଟି ଅଗ୍ରୱାଲ ହେଉଛି କେବଳ ଗୋଟିଏ ହାତ, ଆର ହାତଟି ହେଉଛି ଯେଉଁ ମୋ ଅସାଧୁ କର୍ମଚାରୀମାନେ ଅଛନ୍ତି, ସେ ଅସାଧୁ କର୍ମଚାରୀମାନେ ହେଉଛନ୍ତି ଆଉ ଗୋଟିଏ ହାତ। କିନ୍ତୁ ଆପଣଙ୍କ ପ୍ରଫେସନ ର 420 ମାନଙ୍କୁ ଆପଣ କହିବେ କି ନାହିଁ ଯେ ସେମାନେ ପ୍ରକୃତରେ ଏଇ ସଂସ୍ଥାର ପ୍ରଫେସନ ର ଖଳନାୟକ? ଏଇ ଏଇ ଦେଖନ୍ତୁ ଖବରକାଗଜରେ ଗୋଟେ ବାହାରିଛି, ବଣ୍ଟି ଅଗ୍ରୱାଲ ଜଣେ ନିର୍ଦ୍ଦିଷ୍ଟ ଅଫିସର ଯେ କି ମାନେ ଚିଫ୍ ଇଞ୍ଜିନିୟର ଲେଭୁଲର ବା ତାଙ୍କ ଉପର ଲେଭୁଲର EIC ଲେଭୁଲର ଜଣଙ୍କୁ ନେଇକିରି ବିଦେଶ ଯାତ୍ରା ଯାଉଥିଲେ, ବିଦେଶରେ ଯାଇକିରି ବିଭିନ୍ନ ଜାଗାରେ ବୁଲିକିରି ଆସୁଥିଲେ ଏବଂ ବିଭିନ୍ନ ମାନେ ମୌଜ କରୁଥିଲେ, ମସ୍ତି କରୁଥିଲେ କରୁଥିଲେ। ତେଣୁ ଯେଉଁମାନଙ୍କୁ ବଣ୍ଟି ଅଗ୍ରୱାଲ ଏହି ପ୍ରକାର ସାହାଯ୍ୟ କରୁଥିଲା ମୌଜ ମସ୍ତି କରିବାରେ ବିଦେଶ ଯାଇକିରି, ସେମାନେ ନିଶ୍ଚିତ ଭାବରେ ବଣ୍ଟି ଅଗ୍ରୱାଲ ସାଙ୍ଗରେ ପୁରା ମିଲି ଭଗତରେ କାମ ଚାଲୁଥିଲା। ଆଉ ତେଣୁ କେବଳ ବଣ୍ଟି ଅଗ୍ରୱାଲକୁ ବର୍ତ୍ତମାନ ଦାୟୀ କଲେ ହେବନି। ଯଦି ସରକାର ପ୍ରକୃତରେ ନ୍ୟାୟ କରିବାକୁ ଚାହାନ୍ତି ତାହେଲେ ଯେଉଁମାନେ ବଣ୍ଟି ଅଗ୍ରୱାଲକୁ ସାହାଯ୍ୟ କରୁଥିଲେ ସେମାନଙ୍କୁ ମଧ୍ୟ ବାନ୍ଧନ୍ତୁ। ଓକେ, ସୁତ ରଥ ଯେ ଇଟିଭି ଖବର ପ୍ରସାରଣ କଲା, ପୂର୍ତ୍ତ ବିଭାଗ ଏହା ଉପରେ ମୁଖ୍ୟମନ୍ତ୍ରୀଙ୍କୁ ସୁପାରିଶ କଲା, ମୁଖ୍ୟମନ୍ତ୍ରୀ ବି ଅନୁମୋଦନ କଲେ, ତ ପୁରା ଘଟଣାକୁ ଆପଣ କିଭଳି ଦେଖୁଛନ୍ତି? ବର୍ତ୍ତମାନ ତାକୁ ମଧ୍ୟ ପୋଲିସ ଖୋଜୁଛି ବୋଲି ଯାହା ପ୍ରତିକ୍ରିୟାରେ କହୁଛନ୍ତି SP, ଏବଂ ନିର୍ଦ୍ଦିଷ୍ଟ ପ୍ରମାଣ ଠୁଳ କରିବା ପାଇଁ ଚେଷ୍ଟା କରାଯାଉଛି, ତ ପ୍ରମାଣ ଏତିକି ଯଥେଷ୍ଟ ନୁହେଁ କି ଯେ ପୋଲିସ ପାଇଁ ଆହୁରି ପ୍ରମାଣ ଦରକାର, ସେ ଠୁଳ କରିବ, ଏହା ଭିତରେ ସେ କୁଆଡ଼େ ଚାଲିଯାଇପାରେ ଏବଂ ତାକୁ ଖୋଜିବା ପାଇଁ ସମୟ ଲାଗିଯାଉଛି? ଏ ସମୁଦାୟ ପରିସ୍ଥିତିକୁ ଅନୁଧ୍ୟାନ କରି ଲାଗେ ଯେ ଓଡ଼ିଶାରେ ଇଏ ଗୋଟାଏ ପ୍ରହସନ ଚାଲିଛି। ବଣ୍ଟି ଅଗ୍ରୱାଲଟା କାହିଁ କିଏ ସୃଷ୍ଟି କଲା, କେଉଁଠୁ ଆସିଲା ବଣ୍ଟି ଅଗ୍ରୱାଲ? ସାର୍ ଯାହା କହିଲେ ଦୁଇ ହାତରେ ତାଳି ବାଜିଛି, ସରକାର କଳ ସମ୍ପୂର୍ଣ୍ଣ ଭାବରେ ଯଦି ଏହାକୁ ସହଯୋଗ ନ କରିପାରିଥାନ୍ତା ତାହେଲେ ବଣ୍ଟି ଅଗ୍ରୱାଲ ସେହି ପରିସ୍ଥିତିକୁ ଆସିପାରିନଥାନ୍ତା। ଆଚ୍ଛା, 10 ବର୍ଷର କଣ୍ଟ୍ରାକ୍ଟର କେମିତି ହେଲା ଏ ପରିସ୍ଥିତିରେ? ତେଣୁ ଏଥିରେ ସରକାରଙ୍କର ସମ୍ପୂର୍ଣ୍ଣ ହାତ ଅଛି। ଏଇ ଯେଉଁ ଇନକ୍ୱାରି କରାହେଉଛି, ଏ ହେଉଛି ଯେଉଁ ସରକାରୀ କଳକୁ ଧରି ଇନକ୍ୱାରି କରାହେଉଛି, ଏ ବି ଗୋଟାଏ ଫାର୍ସ, କାରଣ ଯେଉଁମାନେ ସେଥିରେ ଇନଭଲ୍ଭ ଅଛନ୍ତି, ଯେଉଁ ଚିଫ୍ ମିନିଷ୍ଟର ଇନଭଲ୍ଭ ଅଛି, ଯେଉଁ ଏକ୍ଜିକ୍ୟୁଟିଭ୍ ସହିତ ଇନଭଲ୍ଭ ଅଛି, ଯେଉଁ ସରକାର ସହିତ ଇନଭଲ୍ଭ ଅଛନ୍ତି, ସେମାନେ କ'ଣ ଇନକ୍ୱାରି? ଆପଣ କହିବେ ଏହାକୁ ନେଇକି ଗୋଟେ ଏମିତି ନାଟକ ଚାଲିଥିବ ଯେ ଗୋଟିଏ ପରେ ଗୋଟିଏ ଠିକା ସଂସ୍ଥା ଧରା ପଡ଼ୁଥିବ, ଏମିତି କାର୍ଯ୍ୟାନୁଷ୍ଠାନ ନିଆଯାଉଥିବ, କିନ୍ତୁ ସେ କାର୍ଯ୍ୟାନୁଷ୍ଠାନ ନ ଦେଖିଲା ଭଳି ବା କୌଣସି ଗୋଟେ ଏକ୍ସାମ୍ପଲେନାରୀ ନୁହେଁ, ତ ସେଥିପାଇଁ ଗୋଟିଏ ପରେ ଗୋଟିଏ ବଣ୍ଟି ଅଗ୍ରୱାଲ ଏମିତି ଚାଲିଥିବେ। ଇଏ ହେଉଛି, ମୁଁ ଯଦି ଆଖି ବନ୍ଦ କରି ଶୋଇଥିବି ଚାହିଁକିରି ତାହେଲେ ମୋତେ କିଏ ଉଠାଇବ? ମୁଁ ଯଦି ନିଦରେ ସାଙ୍ଗେ ଶୋଇଥିବି ମୋତେ କିଏ ଉଠାଇ ପାରିବ? ମୁଁ ଯଦି ଆଖି ବନ୍ଦ କରି ଉଠାଇବି, ବର୍ତ୍ତମାନ ସେ ଅବସ୍ଥା ଷ୍ଟାଣ୍ଡାର୍ଡ, ଯେମିତି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ସେମିତି ଷ୍ଟାଣ୍ଡାର୍ଡ ଟେଣ୍ଡରିଂ ପ୍ରୋସିଜର ଅଛି, କାହିଁକି ସେଟା ଫଲୋ କରାହେଉନି? ଗତ 15 ବର୍ଷ ଭିତରେ ଓଡ଼ିଶାରେ ସେଟା ଫଲୋ କରୁଛି, ମୁଁ ଦେଖିନି କୌଣସି ଜାଗାରେ। ଷ୍ଟାଣ୍ଡାର୍ଡ ଟେଣ୍ଡରିଂ ପ୍ରୋସିଜର ଯଦି ଫଲୋ କରାଯାଆନ୍ତା ଥ୍ରୁ ଆଉଟ୍ ଓଡ଼ିଶା ଗୋଟେ ଷ୍ଟାଣ୍ଡାର୍ଡ, ତାହେଲେ ଏ ବଣ୍ଟି ଅଗ୍ରୱାଲ ଲୋକ ମୋତେ ଆସିପାରେ। କିନ୍ତୁ ଗୋଟେ ଲୋକ 50ରୁ ଅଧିକ TDR କରୁଛି, ଜାଲ କରୁଛି ଏବଂ କୋଟି କୋଟି ଟଙ୍କା ହାତଉଛି, ଏବଂ ଆଜି ଆମେ ଗ୍ରାଉଣ୍ଡ ରିପୋର୍ଟରେ ଦେଖିଥିଲୁ ଯେ ଅନେକ ଜାଗାରେ ସେ ଜାଲ ଡକ୍ୟୁମେଣ୍ଟ ଦେଇଛି ଏବଂ ପୂର୍ବରୁ ଟଙ୍କା ଉଠାଇ ମଧ୍ୟ ନେଇଛି, କାମ ଅଧପନ୍ତରିଆ ଛାଡ଼ିଛି, ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ତ ଏଥିରେ ସରକାରୀ ବାବୁମାନଙ୍କର ଯେଉଁ ଇଞ୍ଜିନିୟର ମାନେ ଅଛନ୍ତି, ତଦାରଖ କରୁଛନ୍ତି, ସେମାନଙ୍କ ପ୍ରଚ୍ଛନ୍ନ ହାତ ରହିଛି, ସେକ୍ରେଟେରୀ ମାନେ ଅଛନ୍ତି ତାଙ୍କର ମଧ୍ୟ ହାତ ରହିଛି, ଏ କଥାକୁ ସରକାର କ'ଣ ଜାଣିନାହାନ୍ତି? ସରକାର ଯଦି ଜାଣି ଅଜଣା ହେବେ କାହାକୁ କହିବା ଆମେ? ଯଦି ଜାଣିନାହାନ୍ତି ତାହେଲେ ସେମାନେ ସରକାର କ'ଣ ଚଳେଇବେ? ସେମାନେ ଓକେ, ସମ୍ପୂର୍ଣ୍ଣ ଭାବରେ ଜ୍ଞାତ ସ୍ତରରେ ଚାଲିଛି, ନଚେତ ସେମାନେ ଷ୍ଟାଣ୍ଡାର୍ଡ ଟେଣ୍ଡରିଂ ପ୍ରୋସିଜର କାହିଁକି ଫଲୋ ହେଲାନି? ଓକେ, ସିପ୍ତ ସିଂ, କଥା ହେଉଛି ଯେ ଆମେ ଅନେକ କଥା ରିପୋର୍ଟରେ ଦେଖାଇବା ଏବଂ ତାପରେ ଯାଇକି ସରକାରଙ୍କର ନିଦ ଭାଙ୍ଗିବ, ସରକାର ବ୍ୟବସ୍ଥା ଭିତରେ ଏବଂ ବିଭାଗ ଭିତରେ କେଉଁଠି ରହୁଛି ଦୁର୍ନୀତି, କେଉଁଠି ଗ୍ୟାପ୍ ରହୁଛି ତାକୁ ସରକାର ନିଜେ ଧରିବେନି, ଗଣମାଧ୍ୟମର ଦାୟିତ୍ୱ ସେ ଆଗେ କରିବ, କିନ୍ତୁ ତାଙ୍କର ନୈତିକ ଅଧିକାର କାହା ଉତ୍ତରଦାୟିତ୍ୱ ନାହିଁ କି? ନିଶ୍ଚିତ ଭାବରେ ଏଥିରେ କୌଣସି ସନ୍ଦେହ କରିବାର ନାହିଁ, ସରକାର ଯେତେବେଳେ ଗୋଟେ କଣ୍ଟିନ୍ୟୁଏସନ୍ ପ୍ରୋସେସ୍ ରହୁଛି, ଯିଏ ବି ଯେଉଁ ସରକାର ସମୟରେ ସେ ଠିକାଦାରୀ ସଂସ୍ଥା ପାଇଥାନ୍ତୁ କି ଲାଇସେନ୍ସ ପାଇଥାନ୍ତୁ, ସେଗୁଡ଼ା ସବୁ ପ୍ରପର୍ ସ୍କ୍ରୁଟିନାଇଜ୍ ହେବା କଥା। ସେ ଯେଉଁ ସ୍କ୍ରୁଟିନାଇଜ୍ କରିବାର ଯେଉଁ ସବୁ ବ୍ୟବସ୍ଥା ରହିଛି, ଯାଞ୍ଚ କରିବା ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଭିତରେ କୌଣସି ତ୍ରୁଟି ରହିଛି? ଯାହାର ସୁଯୋଗ ନେଇକି, ଯାହାର ଫାଇଦା ନେଇକି ସେ ଏସବୁ କାମ ସବୁ ଠିକାଦାରମାନେ ବିଭିନ୍ନ ସମୟରେ କରୁଛନ୍ତି। ଏଠି ଭୁବନେଶ୍ୱରରେ ବି ହେଇଛି, ସେଠି ଏବେ ଜିରା ଡ୍ୟାମ୍ ତ ଆପଣ ଦେଖିଲେ କ'ଣ ହେଲା, ମାଲକାନଗିରିରେ ବି ହେଇଛି, ଡ୍ୟାମ୍ ଇଏ ଭୁଶୁଡ଼ିଲା, ସବୁ ଜାଗାରେ ପୋଲ ଭୁଶୁଡ଼ୁଛି। ଏଇ ଯେଉଁ ଏଇଠିକା ବଣ୍ଟି ଅଗ୍ରୱାଲ କଥା ଆସିଛି, ଗୋଟିଏ ପରେ ଗୋଟିଏ
ଖବର ଏବେ ଆସିବାର ଲାଗିଛି। ଧରା ନ ପଡ଼ିଲା ପର୍ଯ୍ୟନ୍ତ ସମସ୍ତେ ଲୁଚିତ ମାନେ ଭଲ ଠିକାଦାର ଭାବରେ ସେମାନେ କିନ୍ତୁ ସରକାର କାହିଁକି ବ୍ୟବସ୍ଥା କରୁନାହାନ୍ତି ବା ତାଙ୍କ ବ୍ୟବସ୍ଥା ଭିତରେ କାହିଁକି ସେମାନେ ଧରୁନାହାନ୍ତି? ଆମେ ଆଗେ ରିପୋର୍ଟ ପ୍ରକାଶ କରିବୁ, ତାପରେ ଫଲୋଅପ୍ ହେବ, ଆକ୍ସନ୍ ନିଆଯିବ। ଆଜ୍ଞା କହିଲେ ପା ଗୋଟେ କଥା, ଗୋଟିଏ ହାତରେ ତାଳି ବାଜେନି ସେ ଜିନିଷଟାକୁ କିଏ ଅପମାନ କରିବ? ଆଜ୍ଞା ଜଣେ ଗୋଟେ ଠିକାଦାର ସଂସ୍ଥା, ଆପଣ ଭାବୁଛନ୍ତି ବଣ୍ଟି ଅଗ୍ରୱାଲା ଯେଉଁ ପ୍ରତିପତ୍ତି ବଢ଼ିଛି ତାର ଦଶ ବର୍ଷ ଭିତରେ ଯେଉଁ ସ୍ଥିତିକି ସେ ଆସିଛି ବିନା ସରକାରୀ ବାବୁମାନଙ୍କର ସହଯୋଗରେ ଆସିଛି ନା ବିନା ରାଜନୈତିକ ପ୍ରୋତ୍ସାହନରେ ସେ ଆସିଛି? କିନ୍ତୁ ପ୍ରଶ୍ନ ହେଉଛି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ କି ନା? ଏମିତି ସରକାର ଯଦି ବଣ୍ଟିକୁ ଧରିବେ ତାପରେ ଚୁପ୍ ହେଇକି ବସିଯିବେ ଏବଂ କିଛି ଇଞ୍ଜିନିୟର ବଳି ପଡ଼ିପାରନ୍ତି, କିନ୍ତୁ ସରକାରଙ୍କର ଯେଉଁ ବଡ଼ ବାବୁମାନେ ସେମାନେ ହେଇକି ଆମେ ଦେଖିଲେନି କି କିଏ ହେଲା ସେ କିଛି ଅଫିସର ପଡ଼ିବେ ଧରିବା ପାଇଁ ଆଉ ସେ ଠିକାଦାର ପଡ଼ିବ। ଆମ ଭୁବନେଶ୍ୱର ଫ୍ଲାଏଓଭର କଥା ଆପଣ ଦେଖିଲେନି ବମିଖାଲ ପାଖରେ, ସେଥିରେ କ'ଣ ସେ କ'ଣ ଯେଉଁ ଆଜି ପର୍ଯ୍ୟନ୍ତ ସେ ଯେଉଁ ଲୋକ ସିଙ୍ଗିଲ ଟେଣ୍ଡର ଥିଲା ସେ ଚାକୁ ଦିଆହେଲା କେମିତି? ଏଥିରେ କ'ଣ ରାଜନୈତିକ ପ୍ରୋତ୍ସାହନ ନାହିଁ? କିନ୍ତୁ ସେମାନେ ତ ସବୁ ଆରାମସେ ରହିଲେ ନା। କିନ୍ତୁ ଏ ଜିନିଷକୁ ସରକାରଙ୍କର ଶୁଣୁ, ସରକାରଙ୍କ ମାନସିକତା ଉପରେ ବହୁତ ଜିନିଷ ନିର୍ଭର କରେ। ସରକାର ଚାହିଁଲେ ସାଙ୍ଗେ ସାଙ୍ଗେ ସେ ଅଫିସର ବଞ୍ଚିବା ପାଇଁ ସେ ଅଫିସରକୁ ବାନ୍ଧି ପକା, ଭର୍ତ୍ତି କରିଦିଅ, ଆଉ ତାପରେ ତଳ ସ୍ତରର ଅଫିସର ମାନଙ୍କୁ ସବୁ ଇଏ କରୁଛନ୍ତି ଆଉ ସେ ଠିକାଦାର। ଏ ନାଟକ ବାଜି ଏମିତି ଲୋକମାନେ ଦେଖି ଚାଲିଥିବେ ପ୍ରତି ବର୍ଷ ପ୍ରତିଦିନ ସବୁବେଳେ? ଆଜ୍ଞା ଦେଖନ୍ତୁ, ଗୋଟେ ଆପଣ ଯେକୌଣସି ଘଟଣା ହୁଏ ସାଙ୍ଗେ ସାଙ୍ଗେ ଇନକ୍ୱାରୀ ଅର୍ଡରଟା କରିଦିଆଯାଏ। କାରଣ କ'ଣ, ଯେଉଁ ଜନ ଅସନ୍ତୋଷଟା ସୃଷ୍ଟି ବ୍ରେକ୍ ପରେ ସ୍ୱାଗତ। ସୁକ୍ତ ସିଂ, କଥା ହେଉଛି ଯେ ସରକାର ପିସିକୁ ନେଇ ଗୋଟେ ମୁହିମ ଚଲେଇଛନ୍ତି ଏବଂ କଥାରେ କହୁଛନ୍ତି ଯେ ପିସି କାରବାର ବନ୍ଦ ହେବ ଏବଂ ରୋକାଯାଇପାରିବ, ନିୟନ୍ତ୍ରଣ କରାଯାଇପାରିବ। ଯଦି ଏଭଳି ଗୋଟେ ଘଟଣା ବାରମ୍ବାର ପ୍ରତିଦିନ ସାମ୍ନାକୁ ଆସେ ତ ଏ ପିସି କାରବାର କ'ଣ ପ୍ରକୃତରେ ନିୟନ୍ତ୍ରଣ ହୋଇପାରିବ? କେବେ ପିସି କାରବାର କେବେ ଯେଉଁ ତାଙ୍କର ଯେଉଁ ବରିଷ୍ଠ ମନ୍ତ୍ରୀ ଖୋଲାଖୋଲି କହିଲେ ଦାମୋଦର ରାଉତ, ଡକ୍ଟର ଦାମୋଦର ରାଉତ, ଯେ ପିସି କାରବାର ବନ୍ଦ ହୋଇପାରିବନି କିନ୍ତୁ ନିୟନ୍ତ୍ରଣ ହୋଇପାରିବ ବୋଲି କହୁଛନ୍ତି? ନିୟନ୍ତ୍ରଣ କିଏ କରିବ? ଯିଏ ନିୟନ୍ତ୍ରଣ କରିବ ତାହାର ସେତିକି ଇଚ୍ଛା ଶକ୍ତି ଆନ୍ତରିକତା ଥିବା ଦରକାର, ରାଜନୈତିକ ଇଚ୍ଛା ଶକ୍ତି ଥିବା, ନହେଲେ ହୋଇପାରିବନି। ଆଉ ତାପରେ ଗୋଟେ ହେଉଛି ଏଇ ଯେଉଁ ପିସି କାରବାରଟା ଏଭଳି ଭାବରେ ହୋଇଯାଇଛି, ମୁଁ ନିଜେ ଦେଖୁଛି, ମୁଁ ବି ନିଜେ ଷ୍ଟ୍ରିକ୍ଟ ହୋଇପାରିବି କି ନାହିଁ। ମୁଁ ଦେଖୁଛି ମୁଁ ଯଦି 5 ଟଙ୍କା ଦେଇଦେଲେ 100 ଟଙ୍କା ପାଇଯାଉଛି, ହେ ସେ 9-5 ଟଙ୍କା ମୋର କିଛି ଯାଏ ସେ ନାହିଁ, ମୁଁ ସେତେବେଳେ ମୁଁ ପାଇଯାଉଛି 95 ଟଙ୍କା। ଏ ମାନସିକତାଟା ମୋ ପାଖରେ ରହୁଛି ଯେପର୍ଯ୍ୟନ୍ତ ପିସି ଦବା ଲୋକ ଯେପର୍ଯ୍ୟନ୍ତ ନିଜକୁ ଚେକ୍ ନ କରିଛି ସେ ପର୍ଯ୍ୟନ୍ତ କିଛି ହେବନି। ମୋତେ କାମ ନ ମିଳୁ, ମୋତେ ଘର ନ ମିଳୁ, ମୁଁ ଦେବି ନାହିଁ କି ନେବି କିନ୍ତୁ ଏଇଭଳି ମାନସିକତା। ନିର୍ଦ୍ଦିଷ୍ଟ କେତେ ବିଭାଗ ଯେଉଁ ପୂର୍ତ୍ତ ବିଭାଗର କଥା କୁହନ୍ତୁ, ଗ୍ରାମ ଉନ୍ନୟନର ବିଭାଗ କଥା କୁହନ୍ତୁ, ଏ ବିଭାଗ ଭିତରେ ବେଶୀ ପିସି କି? କାହିଁକି ନା ଏଥିରେ ଯେଉଁ ଠିକାଦାରୀ କଥା ଗୁଡ଼ିକ ଅଛି, ଅନେକ କଥା ସାମ୍ନାକୁ ଆସୁଛି, ତା ଭିତରେ ବେଶୀ ପିସିର କଥା ସାମ୍ନାକୁ ଆସେ ନାହିଁ। ମୁଁ କେତେଗୁଡ଼େ ଗୋଟେ ଘଟଣା ଘଟି ଅଛି ଯେଉଁଥିରେ କି ଗୋଟେ ଅଧିକାରୀମାନେ ବାଧ୍ୟ ହୁଅନ୍ତି ପିସି ନେବା ପାଇଁ, କାରଣ ମୁଁ କେତେଗୁଡ଼େ ଜିନିଷରେ ଦେଖିଛି ବି କିଛି ଶୁଣିଛି ସାଙ୍ଗମାନେ ବିଭିନ୍ନ ଲୋକଙ୍କଠାରୁ, ଯେ ଯେଉଁ ଠିକାଦାର ସଂସ୍ଥା ଅଛନ୍ତି ସେ ଏଭଳି ଭାବରେ ମାଫିଆ ରାଜ ଦ୍ୱାରା କବଳିତ ହୋଇକି ଅଛନ୍ତି। ମାଫିଆମାନେ ଯେଉଁ କାମ କରୁଛନ୍ତି ଯେଉଁ ଠିକାଦାରୀ ସଂସ୍ଥା ରହୁଛନ୍ତି, ଆପଣ ତାଙ୍କର ବିଲ୍ ପାସ୍ କରିବା ପାଇଁ ବାଧ୍ୟ, ଆପଣ ତାଙ୍କଠୁ ପିସି ନେବା ପାଇଁ ବାଧ୍ୟ। ଯଦି ଆପଣ ପିସି ନ ନେଲେ ଆପଣ ମରିବେ, ନହେଲେ ଆପଣ ପରିବାରର କିଛି ଅସୁବିଧା ହେବ। ଆଉ ଯଦି ପିସି ନ ନେଇକି ବି ଖାଲି ଦସ୍ତଖତ ନଦେବେ, ତାଙ୍କ ଫାଇଲ୍ କ୍ଲିୟର୍ ନ କଲେ, ତଥାପି ଆପଣ ଦଣ୍ଡିତ ହେବେ। ଯାହା ବି କଲେ ସେମାନଙ୍କ, ଯଦି ଆପଣ ସେ ଭାବିବେ ଯେ ଇଏ ମୋ ଅଫିସର ମୋ ଫେଭର୍ରେ ନୁହଁ, କେତେବେଳେ କ'ଣ କରିଦେବ, ତେଣୁ ଆପଣ ବାଧ୍ୟବାଧକତାରେ ହିଁ ଇଚ୍ଛା ନଥିଲେ ବି ପିସି ନେବେ। ଏଇ ଯେଉଁ ସିଷ୍ଟମ୍ ମାଫିଆ ରାଜ ଯେପର୍ଯ୍ୟନ୍ତ ଏଣ୍ଟାର ସିଷ୍ଟମ୍ରୁ ନ ହଟିଛି କିଛି କରିବେନି। ଏ ଠିକାଦାରୀ ସଂସ୍ଥାରେ ଯେଉଁ କାମ ଚାଲିଛି, ସବୁ ବିଭିନ୍ନ ପ୍ରକାର ଭୁବନେଶ୍ୱର ବିଭିନ୍ନ ୟୁନିଟ୍ରେ ଆପଣ ଦେଖନ୍ତୁ ଯେଉଁ କାମ ଚାଲିଛି ସେଥିରେ ସବୁ ମାଫିଆ ରାଜ। ସ୍ଥାନୀୟ ଅଞ୍ଚଳର ଯିଏ ସେ ଗୁଣ୍ଡା ରହୁଛି, ଯିଏ ସେ ବଦମାସ କାମ କରୁଛନ୍ତି, ସେଇମାନଙ୍କୁ ସେ କନିଷ୍ଠ ଯନ୍ତ୍ରୀ କି ନିର୍ବାହୀ ଯନ୍ତ୍ରୀ ଦେବା ପାଇଁ ବାଧ୍ୟ ହେଉଛନ୍ତି। ଯଦି ନ ଦେବେ ତାଙ୍କୁ ଘରେ ବସିକି ଏଭଳି ଭାବରେ ଗାଳିଗୁଲଜ କରାହେଉଛି ଅଫିସରେ ବସିକି ଆସିକି, ଯେ ପୋଲିସ ତାଙ୍କୁ ସୁରକ୍ଷା ଠିକ୍ ଉପଯୋଗ କରାଯାଏ ତାହେଲେ କଣ୍ଟ୍ରାକ୍ଟ ସିଷ୍ଟମ ଟ୍ରାନ୍ସପରେନ୍ସି ଆସିବ। ତାହା ନ କରିବା ପର୍ଯ୍ୟନ୍ତ ଆଜ୍ଞା ଯାହା କହିଲେ ଭୟଭୀତ ହେଇକି ଲୋକମାନେ କାମ କରୁଛନ୍ତି କିଛି ଇଞ୍ଜିନିୟର, ଆଉ ଯେଉଁମାନେ ସେମାନଙ୍କୁ ସହଯୋଗ ନ କରୁଛନ୍ତି ସେମାନେ ହଇରାଣ ହେଉଛନ୍ତି। ତେଣୁ ବର୍ତ୍ତମାନ ସମୟ ଆସିଛି, ଆମର ଇନଫର୍ମେସନ୍ ଟେକ୍ନୋଲୋଜି ଏତେ ଡେଭଲପ୍ଡ ଯେ ଟ୍ରାନ୍ସପରେନ୍ସି କାହିଁକି ନ ଆସିବ? ୱେବସାଇଟ୍ରେ ଟେଣ୍ଡର ଦିଆ ପଡ଼ୁ, ଲୋକ ୱେବସାଇଟ୍ରେ ପକାନ୍ତୁ, କେହି ଜାଣିପାରିବେନି କିଏ ପାଉଛି। କିନ୍ତୁ ଅନଲାଇନ୍ରେ ଟେଣ୍ଡର ହେଉଛି, ତା ଭିତରେ ବି ଦୁର୍ନୀତି ଚାଲିଛି। ଅନଲାଇନ୍ ଟେଣ୍ଡର ଯଦି ହେଉଛି, ଟେଣ୍ଡରିଂ ପ୍ରୋସିଜର୍ ଠିକ୍ କରାହେଉନି, ଅନଲାଇନ୍ ଟେଣ୍ଡର ଦୁର୍ନୀତି ହେବାର ପ୍ରଶ୍ନ ନାହିଁ। ଆପଣ ଟେଣ୍ଡର କାଗଜ କାହାକୁ ଦେବାର ନାହିଁ, ସିଧା ଯିବ, ସମସ୍ତ ସାମ୍ନାରେ ଖୋଲାଯିବ ସେଇଟା। କିନ୍ତୁ ଯେଉଁ ଲୋକଟି ସେଠି ଅଛି ଯେ ଅନଲାଇନ୍ରେ ଯେଉଁ କାମଟି କରୁଛି, ସେ ତ ଦୁର୍ନୀତି ସେଠି କରିପାରିବ, ଅନ୍ୟ ଲୋକକୁ କିମ୍ବା ଟେଣ୍ଡରଧାରୀଙ୍କୁ ସେ କହିପାରିବ ଯେ ପ୍ରକୃତରେ କେତେ ଭ୍ୟାଲୁ ପଡ଼ିଛି କ'ଣ ପଡ଼ିଛି, ଏ କ୍ଷେତ୍ରରେ ତ ଦୁର୍ନୀତି ହୋଇପାରିବ ନା? ଆପଣଙ୍କର ସେ ଭ୍ୟାଲୁ ଆସିବା ପର୍ଯ୍ୟନ୍ତ ସେଟା ସେକେଣ୍ଡ ଷ୍ଟେଜ୍, ଫାର୍ଷ୍ଟ ଷ୍ଟେଜ୍ରେ କଣ୍ଟ୍ରାକ୍ଟର ସିଲେକ୍ସନ୍ ଟାଇମ୍ରେ ଯେଉଁଟା କରାଯିବ ସେଇଟା ଯଦି ଠିକ୍ ହେଲା,
ତାପରେ ଯେଉଁ କଣ୍ଟ୍ରାକ୍ଟର ସିଲେକ୍ଟ କରାଯିବ ସେମାନଙ୍କଠୁ କେବଳ ଟେଣ୍ଡର ନିଆଯିବ, ଦ୍ୟାଟ୍ ଇଜ୍ ସେକେଣ୍ଡ ପାର୍ଟ, କମର୍ସିଆଲ ପାର୍ଟ। ଯଦି ସେ କମର୍ସିଆଲ ପାର୍ଟଟା ଆମେ ଠିକ୍ ଭାବେ ରଖିବା ତାହେଲେ ତ ଆପଣ ଆଶା ରଖନ୍ତି ଯେ ବ୍ୟବସ୍ଥାରେ ସ୍ୱଚ୍ଛତା ଆସିବ, ଆଉ ଆଗକୁ ଏବେ ସୁଦ୍ଧା ତ ଆସିଲା ନାହିଁ। ବ୍ୟବସ୍ଥାର ସ୍ୱଚ୍ଛତା ଆସିବା ଲାଗି ଏକମାତ୍ର ହେଉଛି ଆମେ ଆଇଟି ଇନଫର୍ମେସନ୍ ଟେକ୍ନୋଲୋଜିର, ତାହେଲେ ବ୍ୟବସ୍ଥାର ସ୍ୱଚ୍ଛତା ଆପେ ଆପେ ଆସିବ। ଏଥିରେ ଠକା ଲାଷ୍ଟ କମେଣ୍ଟ ସିକ୍ତ ସିଂ ନାଇଁ, ମୋତେ ସାର୍ କହିଲେ ଆଇଟି ଛାଡ଼ିକି ଆପଣ ପୃଥିବୀରେ ଯେଡ଼େ ବଡ଼ ବ୍ୟବସ୍ଥା କରନ୍ତୁ ଏଥିରେ ସ୍ୱଚ୍ଛତା ଆଣିପାରିବେ ନାହିଁ ଯେପର୍ଯ୍ୟନ୍ତ ମାନସିକତା ଚେଞ୍ଜ ହେଇନି। ଏମିତି ଗୋଟିଏ କାମ କରନ୍ତୁ, ଆପଣ ସ୍ୱଚ୍ଛତାର ସହିତ ଜଣଙ୍କ ଠିକାକୁ କାମ ଦେଲେ, ସେ ଠିକାଦାର ସ୍ୱଚ୍ଛତାରେ କାମ କେମିତି କରିବ? ଆପଣ ସେଠିକାର ଲୋକାଲର ଯିଏ ସରପଞ୍ଚ ଅଛି ତାଙ୍କୁ କାମ କଲା କିଣି ପଇସା ଦେବେ, ଏମ୍ଏଲ୍ଏ ଯିଏ ଅଛି ତାଙ୍କୁ ପଇସା ଦେବେ, ପ୍ରତି ସ୍ତରରେ ଯଦି ଆପଣ କାମ କରିବା ସେ ଲୋକଙ୍କୁ ପଇସା ନଦେଲେ, ରାଜନୈତିକ ଲୋକମାନଙ୍କୁ ହାତରେ ନ ରଖିଲେ, ସେତିକି ସ୍ଥାନୀୟ ଯୁବକ ସଂଗଠନ ସ୍ଥାନୀୟ ଯେଭଳି ଯେଉଁ ସଂସ୍ଥା ରହିଛନ୍ତି ସେମାନେ ସବୁ ଯଦି ଆପଣ ପଇସା ନଦେଲେ ଆପଣ କାମ କରିବେ ନାହିଁ, ସେ ଠିକାଦାର କେଉଁଠି ଆଣିକି ଦେବ? ନିଶ୍ଚିତ ଭାବରେ ବଡ଼ ପ୍ରଶ୍ନ, ବାଧ୍ୟ ହୋଇକି ସେ ଏଇଭଳି ପ୍ରକାରେ ଅନୈତିକ ବଡ଼ ପ୍ରଶ୍ନ ଉଠୁଛି ଏବଂ ବାଧ୍ୟ ବାଧକତା ଭିତରେ ରହିଯାଉଛନ୍ତି ଠିକାଦାର। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ସୁକ୍ତ ଅଶୋକ ରଥ, ସୁକ୍ତ ପ୍ରଭାତ ଦାସ, ସୁକ୍ତ ବିପିନ ସିଂ। କଥା ହେଉଛି ଯେ ମାନସିକତାର କଥା ଆସୁଛି ଏବଂ ମାନସିକତାର ଯଦି ପରିବର୍ତ୍ତନ ହେବ ତାହେଲେ ଆମେ ଯେଉଁ ସ୍ୱଚ୍ଛତାକୁ ନେଇ ପ୍ରଶ୍ନ କରୁଛନ୍ତି କିମ୍ବା ସ୍ୱଚ୍ଛତାକୁ ନେଇ ସ୍ୱପ୍ନ ଦେଖୁଛନ୍ତି, ବୋଧ ହୁଏ ସେ ସ୍ୱପ୍ନରୁ କିଛି ମାତ୍ର ପୂରଣ ହେବ, କିନ୍ତୁ ପୁରା ବ୍ୟବସ୍ଥାରେ ସଂସ୍କାର ଆସିପାରିବନି ବା ପୁରା ବ୍ୟବସ୍ଥାରେ ସ୍ୱଚ୍ଛତା ଆସିପାରିବନି। ଏବଂ ଅପିଲ ରହୁଛି ଯେ ବଣ୍ଟି ଅଗ୍ରୱାଲକୁ କେବେ ଗିରଫ କରାଯିବ, ଏବଂ ଏତେ ପ୍ରମାଣ ଥାଇ ମଧ୍ୟ ପୋଲିସ ଆହୁରି ପ୍ରମାଣ ଯୋଗାଡ଼ କରୁଛି। ଯଦି ପୋଲିସ ପ୍ରମାଣ ଯୋଗାଡ଼ କରୁଛି ଭଲ କଥା, ଆଇନରେ ସାହାଯ୍ୟ କରିବ, କିନ୍ତୁ କେବେ ଗିରଫଦାରୀ? ଏବଂ ଖାଲି ବଣ୍ଟି ନୁହେଁ, ଏଭଳି ଅନେକ ହଜାର ହଜାର ବଣ୍ଟି ବ୍ୟବସ୍ଥା ଭିତରେ ରହିଛନ୍ତି, ସେମାନଙ୍କୁ କେବେ ଗିରଫ କରାଯିବ? ଏବଂ ସେମାନଙ୍କ ସହିତ ଯେଉଁ କଥା କହୁଥିଲେ ସୁକ୍ତ ପ୍ରଭାତ ଦାସ ଯେ ବଣ୍ଟା ବଣ୍ଟିରେ ଯେଉଁମାନେ ଅଛନ୍ତି ଏବଂ ଯେଉଁମାନେ ଏହାକୁ ହାତେଇଛନ୍ତି ବା ନେଇଛନ୍ତି ବା ସେମାନଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିଛନ୍ତି, ସେମାନଙ୍କୁ ଏ ବ୍ୟବସ୍ଥା ଭିତରୁ ଚିହ୍ନଟ କେବେ ହେବ ଏବଂ ସେମାନଙ୍କୁ ମଧ୍ୟ କେବେ ଗିରଫ କରାଯିବ? ଆଇନର ଫାସ ସେମାନଙ୍କ ପାଖରେ କେବେ ପହଞ୍ଚିବ? ବଡ଼ ପ୍ରଶ୍ନ ଛିଡ଼ା କରୁଛି ଏହି ବଣ୍ଟି ଅଗ୍ରୱାଲର ପ୍ରସଙ୍ଗ, କାହିଁକି ନା ଲଗାତାର ଭାବରେ ପ୍ରଥମ ଥର ପାଇଁ ଖବର ସାମ୍ନାକୁ ଆଣିଥିଲୁ, ଲଗାତାର ଭାବରେ ପରିବେଷଣ କରିଥିଲୁ, ଏହାର ମହାପ୍ରଭାବ ମଧ୍ୟ ପଡ଼ିଛି। ସମୟ ହୋଇଛି ପ୍ରାଇମ୍ ଡିବେଟ୍କୁ, ଏଇଠି ରଖିବା, ନମସ୍କାର।